ଗୁଡ୍ ମର୍ଣ୍ଣିଂ ଭାଇ ଭଉଣୀମାନେ। ଆଜି ହେଉଛି ଶାଶୁଘର ଆସିବାର ତୃତୀୟ ଦିନ। ଶାଶୁ ବୋହୂଙ୍କର ସକାଳର ଝାଡୁ ମରରୁ ଆଜିର ଦିନଟି ଆରମ୍ଭ ହେଲା। ତାପରେ ଖାଉରି ଦେବୀ ଗାଧୋଇବା ପାଇଁ ପାଣି ଆଣିବାକୁ ନଳକୂପକୁ ଯାଇଥିଲା। ଗାଧୋଇ ପାଧୋଇ ମୁଁ ପୁରା ଚକାଚକ ରେଡି ହେଇଗଲି। ବାପା ମା ଆମର ତ ପିଇଥିଲେ ଚାହା। ଆମ ପାଇଁ ମୁଁ ବନେଇଥିଲି ପଖାଳ ସହିତ 9 ତିଣକୁ 6 ଭଜା। ସ୍କୁଲ ଯିବା ପାଇଁ ସିନୁ ଆମର ହେଇଯାଇଥିଲା ରେଡି। ଆଉ କଣ, ତିନି ମା ଛୁଆ ସକାଳ ଖାଇବା ଦେଇଥିଲୁ ଗିଳି। ତାପରେ ତ ସିନୁ ଆମର ସ୍କୁଲକୁ ଯାଇଥିଲା ବାହାରି। ସବୁ କାମ ତ ସରିଗଲା, ହେଲେ ରହିଯାଇଥିଲା ମେନ୍ କାମଟା, ଯୋଉଟା କି ରହିଯାଇଥିଲା ବାପାଙ୍କର ନଖ କଟା। ନଖ କଟାକଟି ସରିବା ପରେ ଦୋଳି ଖେଳିଥିଲେ ଅଜା ଆଉ ନାତି। ଏପଟେ ମା ଆମର ଖାଉଥିଲେ ପଖାଳ ଖରାରେ ବସି। ଖରା ଖାଉଥିଲା ବେଳେ ଠିକ ସେତିକି ବେଳେ ଆସିଲା ଗୋଟେ ମୁଢି ବାଲା। "ମୁଢି ନବ ମୁଢି" ବୋଲି ଖାଲି ଡାକୁଥିଲା। ତାପରେ ତ ମୁଢି ଖାଉ ବାପା ଆମର ତରତର ହେଇ ଦୌଡ଼ିଥିଲେ। ଏଇ ଦେଖନ୍ତୁ କାଲିର ଘଟଣା। ଆମ ଘର ପଛପଟର ଆଜବେଷ୍ଟ ଗୁଡାକ କେମିତି ମାଙ୍କଡ ମାନେ ସବୁ ଭାଙ୍ଗି ଦେଇଥିଲେ। ଏପଟେ ବାପା ଆମର ମୁଢି ଚୁଡା ଆଣିକି ବାଲ୍ଟିରେ ଭର୍ତ୍ତି ଦଉଥିଲେ। ମୁଁ ବି ତାଙ୍କୁ ସହଯୋଗ କଲି। ବାପ ଝିଅ ମିଶିକି ତ ମୁଢି ଚୁଡାକୁ ସବୁ ଭର୍ତ୍ତିକି ରଖିଦେଲୁ। ଆମ ଭିଡିଓ ଯଦି ଭଲ ଲାଗିଥାଏ, ଲାଇକ୍ ଆଉ ସବସ୍କ୍ରାଇବ କରିବେ ବୋଲି ଛୋଟ ଆଶାଟିଏ ରଖିଲୁ। ହର ହର ମହାଦେବ।